बाहर भीतर जो छोटा को लुतुरी जे बाटा बाटा करिया बसछु चिन्हित से किए ସିଏ ମୋ ପ୍ରେମିକା ମୋ ବାଗଦା आई शॉप से फाड़ियो बागर मो सके ଆଉ ଏ କଥା ତ ବାପା କହି ସାରିବା ପରେ ସେ ଫାଳି ହେଉଛି କେବଳ ମୋ ଆଚ୍ଛା ସମୟ କୋଭିଡ ଆସେ ତମ ମୁଣ୍ଡ ଫୁଣ୍ଡ ମୋତେ କାମ କରୁନି ଆପଣ କହୁଛନ୍ତି ଯେ ବୁଝିପାରୁନ ସେ ଭାଇ ମୋ ଜନ୍ମ ପାଇଁ ସିଏ ମୋ आई से करो निज सम्मान प्रति सामर्थ्य लोभ थाए ऐसे भाई किसी भूल करबा पूର୍ବରୁ এই জায়গা ছাড়ি চলে যা কইছে হ্যাঁ সবাই और जो तुमने कथबार्ता करिवो मोरे पागल हाथी सच अब आबे जंगलटाକୁ ଧରି ଚକଟି ମୋ ମଶାଣି ସଜେଇ ଦେବି ମଶାଣି ଆଉ ମାନେ ଗୋଟେ ପାଗଳ ହାତୀକୁ ଶିକୁଳିରେ ବାନ୍ଧି ଚୋପ ଦେବାର କୌଶଳଟା ଏ ଶରତକୁ ବେଶ ଭଲ ଭାବରେ ଜଣା ଅଛି କଣ କରିବେ ହଁ କଣ କରିବେ ଆଉ ବାହୁ ବଳ ଦେଖାଉ ତ ବାହୁ ବଳେ You bloody bitch!